ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ଶିକ୍ଷାବିତ୍ ସମ୍ ହସ୍ପିଟାଲ ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ତଥା ସୁମା ରିଅଲକନ ମିଡିଆର ମାଲିକ ଡକ୍ଟର ମନୋଜ ନାୟକଙ୍କ ମା ଦିବଂଗତ ସତ୍ୟଭାମା ନାୟକଙ୍କ ଏକାଦଶା ଅବସରରେ ଏକ ଶ୍ରଦ୍ଧାଞ୍ଜଳି ସଭା ଆୟୋଜିତ ହୋଇଯାଇଛି। ତେବେ ଏହି ସ୍ମୃତିଚାରଣ ଶ୍ରଦ୍ଧାଞ୍ଜଳି ସଭାରେ ସ୍ଥାନୀୟ ସମାଜସେବୀ ବସନ୍ତ ମଲ୍ଲିକ, 17 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରିୟଦର୍ଶିନୀ ତରାଇ, ଅମୃତ ମଣୋହି ସମିତି ସଭ୍ୟା ଅନ୍ନପୂର୍ଣ୍ଣା ମଲ୍ଲିକଙ୍କ ସମେତ ବହୁ ବୁଦ୍ଧିଜୀବୀ ଓ ଶିକ୍ଷାବିତ୍ ଉପସ୍ଥିତ ରହି ସତ୍ୟଭାମାଙ୍କ ସ୍ମୃତିଚାରଣ କରିଥିଲେ। ସତ୍ୟଭାମା ସ୍ଥାନୀୟ ଅଞ୍ଚଳରେ ଜଣେ ଧାର୍ମିକ ଏବଂ ପରୋପକାରୀ ମହିଳା ହୋଇଥିବା ବେଳେ ତାଙ୍କ ପୁଅ ମନୋଜ ସାରା ଭାରତରେ ଶିକ୍ଷା ଓ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ନିଜର ଏକ ସୁନାମ ଆଣିପାରିଥିବା କହିଛନ୍ତି ଉପସ୍ଥିତ ଅତିଥି। ସେ ପିଲାମାନଙ୍କର ଯତ୍ନ ନେବା ସଙ୍ଗେ ସଙ୍ଗେ ପରିବାରର ସମସ୍ତ ସଦସ୍ୟଙ୍କର ଯତ୍ନ ମଧ୍ୟ ନେଉଥିଲେ। ତାଙ୍କରି ଲାଳନ ପାଳନରେ ବଢ଼ି ଆଜି ଆମେ ଦେବାଟ ଦେଖିଛୁ। ଆଜି ତାଙ୍କରି ଏଇ ଯେଉଁ ଏକାଦଶ ତିଥିରେ ଆଜିର ଏଇ ଆୟୋଜନ କରାଯାଇଛି ଏବଂ ଆପଣମାନଙ୍କର ସମସ୍ତଙ୍କର ଯେଉଁ ଆତିଥ୍ୟ ଆମକୁ ପ୍ରଦାନ କରିଛନ୍ତି ସେଥିପାଇଁ ମୁଁ ଆପଣଙ୍କ ନିକଟରେ ଚିର କୃତଜ୍ଞ। ଭଲମନ୍ଦ କଲେ ସେ ଠିକ ବାଟ ଦେଖି ବୁଦ୍ଧି ବତେଇ ଦେଉଥିଲେ। ସେ ଜଣେ ସୁଗୃହିଣୀ ନଥିଲେ, ସେ ଆମ ସେ ଶ୍ୱଶୁର ଥିଲେ, ହେଡ଼ମାଷ୍ଟର ଥିଲେ, ସେ ଷ୍ଟେଟ୍ ଆଉଟ୍ ପାଇଥିଲେ, ସେ ଶ୍ୱଶୁରଙ୍କର ସେ ବି ଭଲ ଅଗ୍ନି ଥିଲେ। ଆଉ ତାଙ୍କର ପିଲାମାନଙ୍କୁ ସେ ଭଲ ଶିକ୍ଷା ଦେଇକି ସମାଜରେ ପ୍ରତିଷ୍ଠିତ କରିଛନ୍ତି। ଅଞ୍ଚଳରେ ତାଙ୍କ ପିଲାମାନଙ୍କର ବି ବହୁତ ନାଁ ଅଛି, ଆମ ଶ୍ୱଶୁରଙ୍କର ବି ବହୁତ ନାଁ ଥିଲା ଏବଂ ସେ ଶାଶୁଙ୍କୁ ଆମ ଗାଁ ଗହଳିରେ ସମସ୍ତେ ବହୁତ ଭଲ ପାଆନ୍ତି। ପଟ୍ଟାମୁଣ୍ଡେଇରୁ ସ୍ମୃତି ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।